କେମିତି ଏଥିରେ ବାହିବ ଏଥିରେ ଏମିତି ଏମିତି ବାହେ ମାଛ ପାଣି ପିଇବା ଚାଲିଲା ଦାଦା ପୁଅ ଆମର ପୁରା କ୍ୟାମେରା ଚୋର ଭଳିଆ ନଚୁଛନ୍ତି ପୁଅ ଆମର ଆଜି ପାଣି ଗାଡ଼ିରେ ନ ଯାଇକି ଏମିତି ହେଇଛନ୍ତି ଏଇଟା କଣ ଷଣ୍ଢକୁ ଗେଟ୍ ପଡ଼ିଛି ଆମ ଗାଁ ଗହିରରେ ଷଣ୍ଢ ପଶି ଯାଆନ୍ତି ଷଣ୍ଢକୁ ଗେଟ୍ ପଡ଼ିଛି ମେଘୁଆ ପାଗ ହେଇଛି ପୁରା ଅନ୍ଧାର ହଁ ଅଛି ମିଳିବେ ଜାଲ ଆଉ କଣ କରିବ ହବ ସେମିତି ବୁହାଇବା এইଠୁ ଏଇ ଯାଏଁ ପାଣି ଅଛି ନା ଏମିତି ଘେର ହେଇଛି ପାଣି ଆସି ହେବ ଅଛି ଆଉ ବୁହାଇବା ଆଉ ଆରମ୍ଭ କଲେ ମାଡ଼ୁନା ଆରମ୍ଭ କଲା ଓଳା ଓଳି କରନି ଥାଉ ସେମିତି ମାଛ ନ ବାହାରିଲେ କ'ଣ କରିବା ବାହାରିଲେ କ'ଣ କରିବା ଦେଖାଯାଉ ଆଜି ତ ମାଛ ଧରା ସିଷ୍ଟମ ଚାଲିଛି ଯାଉଛି ଦେଖିବା ଓ ନଟି ଭିତରେ ଯାହାହେଲେ ମିଳିବେ 250 ହବ ବାହାରିବେ ଆଉ ବେଶୀ ନାହିଁ ଆଉ ଖାଲି କଣ୍ଟା ମହ ଏଇ ଭିତରେ ମାଛ ଧରା ହବ କଣ୍ଟେ ଗୁଳି କଣ୍ଟା ଆରାରେ ରହିଥା ଟିକେ ରହିଥା ପାଣିଟା ଧୀରେ ଧୀରେ ଯାଉ ରହିଥା ସେପଟେ ମାଢୁନା ପଶିଥିଲା ବୋଲି ସେ ବାହାରିକି ପଳେଇ ଆସୁଥିଲେ ନା ଏ ପତ୍ର କଙ୍କଡା ପଥର କଙ୍କଡାଟେ ପଇଲି ହଁ ରହିଥା ପଥର କଙ୍କଡା ଅଛନ୍ତି ହଁ ଷ୍ଟାର୍ଟ ଏବେ ଆରମ୍ଭ ମାଛ ଧରା ହାଲିଆ ହେଇଗଲି ପାଣି ବାହିକା ରହିଥା ମୁଁ କାଟି ଦେଉଛି ଟିକେ ଏଠୁ ମାଛ ଏମିତି ଏକାଥରେ ଗଡ଼ିକି ଆସିବେ ମାଛ ନାହିଁ ମାଛ ଏତିକି ସବୁ ଜାଗା ମିଳିବେ ଏତିକି ମାଛ କେତେ ଜଣ ଲୋକ କାହିଁ ଦେଖେଇଦେବେ ଦେଖ 3 ଜଣ ମୁଁ 4 ଜଣ ମାଛ ନାହିଁ ଏପଟେ ଯାହା ଥିବେ ଆଉ ଚୁନା ମାଛ ଆଉ ଏ ଭିତରେ ଗଡ଼ିଶ ଥିବେ ତୋଡ଼ି ଥିବେ ଦେଖିବା ପିଡ଼ି ଆସୁଛନ୍ତି ଭିତରେ रुक जा मालू केंची ହେଇଗଲା लो कंकड़ा धरा है गोटे कंकड़ा कामुड़ी दब अरे बाबुरे कंकड़ा धरा है गोटे छोटटा बेसी बड़ नहीं छोटटा यांकर चुना माछरे व्यस्त है धर एटा धर भांग एटा दीपट धर फटाफट दीपट धरब मान नानी दीपट धरब न भांगी दो न दीपट धरब एरा धर आग एटा धर न से धर एटा बागे गला फटकना हां फटकिना धरि पका तर सबटा भांग कुनटा कंकड़ा एइटा एइटा तो देखिथिले केतले पानी नाही हेतिकी पानी हेला हेतिकी पानी बुहाई देले पानी झरौनी आ कुआडे ए जे मारी होन केते देखुन खाली केरांडी गुरा प्रबल अछनी मेचटा हो केरांडी आ बाहरी दंडे के पाखरु देखे दउची देखा
ଛୋଟ ଛୋଟ ଖାଲି ଚୁନା ମାଛ ଗୁରା ସି ଭିତରେ ଅଛନ୍ତି ସେଇଠି ଗୋଡ଼ି ମାରୁଛନ୍ତି ଚୁନା ମାଛରା ବେଶୀ ଅଛନ୍ତି ବାହାରିବ ରେ ଏ ବଡ଼ ତୋଡ଼ିଟେ ସେଇଠି ତୋଡ଼ିଟା ଯାଉଛି ଦେଖ ତୋଡ଼ିଟା ସେଇଠି ତୋଡ଼ି ଯାଉଛି ଓ ହଁ ହଁ ଯାଉଛି ଯାଉଛି ତୋଡ଼ିଟା ପଳେଇଲା ହାଡ଼େ ଉପରକୁ ଦେଖ ଖାଲି ମାଛମୟ କ'ଣ କରିବା କ୍ୟାମେରା ଧରିବାକୁ କେହି ନାହିଁ ଏକୁଟିଆକୁ ହେଉନି ସବୁ ନିଜେ କରିବାକୁ ପଡ଼ୁଛି ଚୁନା ମାଛ ଗୁଡ଼ାକ ପଡ଼ିଛନ୍ତି ଢେରେ ହଁ ହଁ ଉଠିଲେ ଉଠିଲେ ଆଉଥରେ ଉପରକୁ ଉଠିଗଲେ ସବୁ ଉଠିଗଲେ ବର୍ଷା ଆସିଲାଣି ବର୍ଷା ଆସିବ ଯଦି ଦେଖ ବର୍ଷା ମେଘୁଆ ପୁରା ଅନ୍ଧାର ବର୍ଷା ଆସିବ ଯଦି ଆମ ମାଛ ଧରା ଲସ୍ ମାଛ ସବୁ ପାଣିରେ ଆଉଥରେ ଭାସିବେ କିଛି ଧରି ପାରିବନି କେତିକି ମାଛ ପଡ଼ିଛନ୍ତି ଧରୁଛନ୍ତି ଖାଲି ଏତିକି ଏ ଖାଲି ଅଳିଆ ଦେଖ ବାଛୁଛନ୍ତି ଏତିକି ବାହାରିଛନ୍ତି ମାଛ ହଁ ହଉ ଜଣଙ୍କର ହେଇଗଲା କଣ୍ଟିଆ ରାଗ ଯୋଉଟେ କଣ୍ଟିଆଟେ ଛୋଟ ମାଛ ଖାଲି ଚୁନା ଚୁନା ମାଛ ନା ଏ ଭିତରେ ଅଛନ୍ତି ଏ ଭିତରେ କଣ୍ଟିଆ ଅଛନ୍ତି ହେଲେ ଡର ଲାଗୁଛି ସେଇଟା କଣ୍ଟିଆଟା ମୁଁ ଗୋଟେ ଧରିଥିଲି ପଳେଇଲା ଏ ଭିତରକୁ ପଳେଇଲା ଏ ଭିତରକୁ ପଳେଇଛି ତୋଡ଼ି ହିଆଡ଼େ ସଲିକି ପଳେଇଛନ୍ତି ତୋଡ଼ି ବାହାରିବେ ସେ ପିଲା ଗଡ଼ିଶ ପିଲାଟେ ଗଡ଼ିଶ ପିଲା ତୋଡ଼ି ଗୁରା ସେ ଉପର ଆଡ଼େ ଯାଇଛନ୍ତି ସବୁ ବର୍ଷା ଆସିଗଲା ତୋଡ଼ି ଗୁରା ସେଇ ଉପର ଆଡ଼େ ପଳେଇଛନ୍ତି ସବୁ ହେଇଆଡ଼େ ସବୁ ଉପରକୁ ପଳେଇଛନ୍ତି ହଁ ସେଇ ଉପର ଆଡ଼େ ପଳେଇଛନ୍ତି ତୋଡ଼ି ଗୁରା ସେଇ ଆଗ ଖାଲକୁ ନାଇଁ ସେଇ ଆଗ ଖାଲକୁ ପଳେଇଛନ୍ତି ବର୍ଷାଟା ତ ପଳେଇ ଆଇଲା ଆଉ କ'ଣ କରିବା ମାଛ ସେଇଠୁ ଧରି ସାରିଲୁ ଏତିକି ମାଛ ଧରିଲୁ ଗୋଟେ ଗଡ଼ିଶ 2-4ଟା ମାଛ ମୁଁ ଦେଖୁଛି କେତିକି ଧରିଛି ସେ ଗଣ୍ଡରୁ ଚାଲନ୍ତୁ ଦେଖିବା ସେ ବାଲ୍ଟି ଧରିଛି ଆଉ ଗୋଟେ ଗଣ୍ଡକୁ ଭାବୁଛନ୍ତି ଅଛନ୍ତି ନା ନାହାନ୍ତି ଲାଗି ପଡ଼ିଛନ୍ତି ନାଇଁ ଏତିକି ଧରିଥିଲି ମାଛ ସେଟାରୁ ଅଢ଼େଇଶ ହବନି ଏରା ଥୋଇବା କୋଉଥିରେ ଥୋଇବା ମଶାରୀ ବାନ୍ଧିବାନି ଏଥିରେ এই বাল্টিরে বুহাইবা সেটা তো না ভিতরে থই ଦେଇକି মশারি ঘোড়াই দেবা সেটাକୁ দিଅ এই জলটিয়ে ঘোড়াই দিলে মতো রহিব ହେଇଯିବ ହେଲେ ବାଲ୍ଟି ନିଅ ଏଇଲୁ ପାଡ଼ନି ହେରାକ ଏଇଲୁ ପାଡ଼ି ଦେଲେ ତ ସେ ବାହାରିକି ପଳେଇ ଆସିବେ ଦେଖିବା ଏଇ ଗଣ୍ଡରୁ କେତେ ବାହାରୁଛନ୍ତି ଆଉ ମାଛ ଆଣିଲେ ମାଛ ତରକାରୀ ଖାଇବା କ'ଣ ଖାଉଛି କି ମାଛ ତରକାରୀ